ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସରେ ସଚେତନତାର ବାର୍ତ୍ତା। ଋତୁସ୍ରାବ ସ୍ୱଚ୍ଛତା ପଲିସି କାର୍ଯ୍ୟକାରୀ କରିବାକୁ ଦାବି। ସରକାର ଗରିବ ମହିଳାଙ୍କୁ ମାଗଣାରେ ବାଣ୍ଟନ୍ତୁ ସାନିଟାରୀ ନାପକିନ। ଲାଜ ନୁହେଁ, ସାମାଜିକ ଆନ୍ଦୋଳନରେ ପରିଣତ ହେଉ ଋତୁସ୍ରାବ ନେଇ ସଚେତନତା। ଋତୁସ୍ରାବ ବା ପିରିୟଡ୍ସ ପ୍ରତ୍ୟେକ ମହିଳାଙ୍କ ଜୀବନରେ ଏକ ସାଧାରଣ ଓ ପ୍ରାକୃତିକ ଶାରୀରିକ ପ୍ରକ୍ରିୟା। ଋତୁସ୍ରାବ ମହିଳାଙ୍କ ପୂର୍ଣ୍ଣତାର ପ୍ରଥମ ପରିଚୟ। ଏହା ଏକ ଶାରୀରିକ ଓ ସ୍ୱାଭାବିକ ପ୍ରକ୍ରିୟା ହୋଇଥିଲେ ମଧ୍ୟ ମଣିଷ ସମାଜରେ ଏହାକୁ ନେଇ ରହିଛି କଳଙ୍କିତ ମାନସିକତା। ଆଜି ବି ଏନେଇ ସମାଜରେ ଲଜ୍ଜାବୋଧ ରହିଛି। ଝିଅଟିଏ ନିଜ ଋତୁସ୍ରାବ ନେଇ ପରିବାର ପୁରୁଷଙ୍କ ସହ ଆଲୋଚନା କରିବାକୁ କୁଣ୍ଠାବୋଧ କରିଥାଏ। ସେହିପରି ଋତୁସ୍ରାବ ସମୟରେ ସ୍ୱଚ୍ଛତା ଅବଲମ୍ବନ ନ କରିବା ଯୋଗୁଁ ମହିଳାଙ୍କ ଜୀବନ ମୃତ୍ୟୁ ମୁଖ୍ୟକୁ ଠେଲି ହୋଇଯାଇଥାଏ। ଏହି ବର୍ଷ କୁହାହେଉଛି ଯେ ପିରିୟଡ୍ ଫ୍ରେଣ୍ଡଲି ଲେଟର୍ସ ହ୍ୟାଭ୍ ଏ ପିରିୟଡ୍ ଫ୍ରେଣ୍ଡଲି ୱାର୍ଲ୍ଡ। ଆମେ ଯେତେବେଳେ ପିରିୟଡ୍ ଫ୍ରେଣ୍ଡଲି ୱାର୍ଲ୍ଡ ବୋଲି କହୁଛୁ, ଆମେ କେତେ କଥା ହେଇପାରୁଛୁ, କେତେ ବେଶୀ ଏଇଟାକୁ ଆମେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ହିସାବରେ ଦେଖିପାରୁଛୁ, କେଉଁ ପ୍ରକାର ଆମେ ତା ବିଷୟରେ ଆଲୋଚନା କରୁଛୁ, ସେ ବିଷୟରେ ବି କାମ କରିବା ପାଇଁ ଅଛି। ତେଣୁ ସରକାରଙ୍କ ଦୃଷ୍ଟିରୁ ଯଦି ଆମେ ଦେଖିବା, ଏବଂ ସରକାରଙ୍କୁ ମୁଁ ବିଶେଷ କରି ଏବେ କହିବି, ଆମକୁ ଏନ୍ଭାୟରନମେଣ୍ଟାଲ ଫ୍ରେଣ୍ଡଲି କେତେ ବେଶୀ ସାନିଟେରୀ ଆବଜର୍ଭାନ୍ସ ଆସିପାରିବ। ଇନଫ୍ୟାକ୍ଟ ମୁଁ ଯେଉଁ କହିବି ଯେ ଯଦି ସରକାର ଚିନ୍ତା କରନ୍ତେ ପ୍ୟାଡ଼ ପ୍ରତି ବର୍ଷ ନ ବାଣ୍ଟିକି, ପ୍ରତି ମାସରେ ନ ବାଣ୍ଟିକି, ଯଦି ଦୁଇ ବର୍ଷ ପାଇଁ ଗୋଟେ ଗୋଟେ ମେନ୍ସୁଲ କପ୍ ଦେଇପାରନ୍ତେ ପିଲାମାନଙ୍କୁ, ଦ୍ୟାଟ୍ ୱୁଡ଼୍ ବି ମଚ୍ ଚିପର୍ ଫର୍ ଦ ଗଭର୍ଣ୍ଣମେଣ୍ଟ ଅଲ୍ସୋ। ସୋ ଦ୍ୟାଟ୍ ଆଇ ୱିଲ୍ ସଜେଷ୍ଟ। ଏ ଆମର ମେନ୍ସୁଆଲ ହାଇଜିନ୍ ଡେ'ର ଆମର ଷ୍ଟେଟ୍ ଲେଭେଲ୍ କନ୍ସଲଟେସନ୍ର କେଉଁ କେଉଁ ଜିନିଷ ଆମର ଆସୁଛି, କେଉଁ କେଉଁ ଫାଇଣ୍ଡିଂସ୍ ଆଣ୍ଡ ମେଜର୍ ଆଣ୍ଡ ରେକମେଣ୍ଡେସନ୍ସ ଆସୁଛି, ସେ ରେକମେଣ୍ଡେସନ୍ଟା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ସବମିଟ୍ କରିବୁ। ସୋ ଆମର ଡିମାଣ୍ଡ ହେଉଛି ଓଡ଼ିଶାରେ ମେନ୍ସୁଆଲ ହେଲ୍ଥ ହାଇଜିନ୍ ପଲିସିଟା ଆଜ୍ ସୁନ୍ ଆଜ୍ ପସିବଲ୍ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହୁଅନ୍ତୁ। ସୋ ଏଇଟା ଆମର ଗୋଟେ ୱେଲ୍ବିଇଙ୍ଗଟା କ୍ରିଏଟ୍ ହେଉ ଆଡଲସେଣ୍ଟ ଗାର୍ଲମାନଙ୍କ ପାଇଁ, ଆମର ଇଭେନ୍ ଆମର ୟଙ୍ଗ ୱିମେନ୍ମାନଙ୍କ ପାଇଁ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ତଥ୍ୟ ଅନୁଯାୟୀ ଆଜିକା ଦିନରେ 68.2% ମହିଳା ସାନିଟାରୀ ନାପକିନ୍ ବ୍ୟବହାର କରୁଥିବା ବେଳେ 42% ମହିଳା କପଡ଼ା ବ୍ୟବହାର କରିଥାନ୍ତି। ଅର୍ଥାତ୍ ପ୍ରତି 5 ଜଣରେ ଜଣେ ମହିଳା ଋତୁସ୍ରାବ ସମୟରେ ଏଭଳି ଅସ୍ୱଚ୍ଛ ଉପାୟ ଆପଣାଉଛନ୍ତି। ଓଡ଼ିଶାରେ 15-19 ବର୍ଷ ବୟସର 37.1% କିଶୋରୀ ଏବଂ 20-24 ବର୍ଷ ବୟସର 47.6% ମହିଳା କପଡ଼ା ବ୍ୟବହାର କରୁଛନ୍ତି। ସହରାଞ୍ଚଳରେ ଏବେ ବି 22.4% ମହିଳା ଏବଂ ଗ୍ରାମାଞ୍ଚଳରେ 46.9% ମହିଳା ଋତୁସ୍ରାବ ସମୟରେ କପଡ଼ା ବ୍ୟବହାର କରିଥାନ୍ତି, ଯାହା ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ବିପଦ ମୁହଁକୁ ଠେଲି ଦେଇଥାଏ। ଇଏ ସ୍ୱଚ୍ଛତା ହେଲା ଆପଣଙ୍କର ଖାଲି ମାନେ ମେନ୍ସୁଆଲ ହାଇଜିନ୍ ନୁହଁ, ପୁରା ସ୍ୱଚ୍ଛତା ମିନ୍ସ ଆପଣଙ୍କର ସବୁ ଦିଗରୁ ହିଁ ସ୍ୱଚ୍ଛତା। ସ୍ୱଚ୍ଛତା ଖାଲି ଆମେ କହିଦେଲେ ହେବନି, ଏଇଟା ଆପଣଙ୍କର ଲିଟେରାସି ବଢ଼ିବାର ଅଛି, ଲୋକଙ୍କ ମଧ୍ୟରେ ଆୱାରନେସ୍ ଆସିବାର ଅଛି। କିନ୍ତୁ ଏବେ ଆମର ଗୋଟେ ମେନ୍ସୁଆଲ କପ୍ ଆସିଛି, ମେନ୍ସୁଆଲ କପ୍ ହେଲା ସେଇଟା ଆପଣ ରିୟୁଜ୍ କରିପାରିବେ। ତ ସେଇଟା ହେଲା ମାନେ ଏଇଟା ସେମାନଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ଆଜିକାଲି ବହୁତ ସ୍କୁଲରେ ମାନେ ବି ଟ୍ରେନିଂ ଦେଉଛନ୍ତି, ସେଇଟା ଦ୍ୟାଟ୍ କ୍ୟାନ୍ ବି ୟୁଜ୍ ଫର 8-12 ଘଣ୍ଟା ପର୍ଯ୍ୟନ୍ତ ବି ସେ ରହିପାରିବ। ତା'ର ବି ଡିଫରେଣ୍ଟ ସାଇଜ୍ ଅଛି, ଆପଣ ଟିନେଜ୍ ଛୋଟ ପିଲାଙ୍କ ପାଇଁକି ସାଇଜ୍ ମିନି ସାଇଜ୍ର ଅଛି, ଫିର୍ ଟିକେ ଆଡଲ୍ଟ ଯାହାର ପିଲା ଛୁଆ ହେଇନାହାନ୍ତି 30 ବର୍ଷ ଆଗରୁ, ସେ ପାଇଁକି ଅଲଗା ସାଇଜ୍ ଅଛି। ଆଉ ସେଇଟା ଶସ୍ତା ବି ରହିବ, ରିୟୁଜ୍ ବି ହେବ। ତାକୁ ଖାଲି ଆୱାରନେସ୍ ବଢ଼େଇବାର ଅଛି, ଆଉ ତାଙ୍କୁ ୟୁଜ୍ କରିବାର ମେଥଡ଼୍ଟା କହିଦେବାର ଅଛି। ପିରିୟଡ୍ସ ବା ଋତୁସ୍ରାବ ଲଜ୍ଜା ନୁହେଁ, ମହିଳାଙ୍କ ପୂର୍ଣ୍ଣତାର ସଙ୍କେତ। ଏହା ସାମାଜିକ ଆନ୍ଦୋଳନରେ ପରିଣତ ହେବା ସହିତ ଏହି ସମୟରେ ମହିଳାଙ୍କୁ ସ୍ୱଚ୍ଛତା ଅବଲମ୍ବନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।